ପ୍ରଶ୍ନ 1 ରାମ ଭାତ ଖାଏ ଏହି ବାକ୍ୟରେ କର୍ତ୍ତା କିଏ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ରାମ। ପ୍ରଶ୍ନ 2 ସୀତା ଗୀତ ଗାଉଛି ଏହି ବାକ୍ୟରେ କର୍ମ କିଏ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ଗୀତ। ପ୍ରଶ୍ନ 3 ମୁଁ ଆସନ୍ତାକାଲି ଘରକୁ ଯିବି ଏହି ବାକ୍ୟରେ କ୍ରିୟା କିଏ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି ଯିବି। ପ୍ରଶ୍ନ 4 ତୁମର ଓଜନ କେତେ ଏହା କି ପ୍ରକାର ବାକ୍ୟ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ 5 ଭଲ ଶବ୍ଦଟିର ବିପରୀତ କ'ଣ ହେବ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ମନ୍ଦ। ପ୍ରଶ୍ନ 6 ପ୍ରାଚୀନ ଏହାର ବିପରୀତ କ'ଣ ହେବ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି ନବୀନ। ପ୍ରଶ୍ନ 7 ଓଡ଼ିଆରେ କେତୋଟି ସ୍ୱରଧ୍ୱନି ଅଛି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି 8ଟି। ପ୍ରଶ୍ନ 8 ନିମ୍ନୋକ୍ତ କେଉଁଟି ଏକ ସ୍ୱରଧ୍ୱନି ଅଟେ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି ଏ। ପ୍ରଶ୍ନ 9 ନିମ୍ନୋକ୍ତ କେଉଁ ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ୱ। ପ୍ରଶ୍ନ 10 ଓଡ଼ିଆରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି 33ଟି। ପ୍ରଶ୍ନ 11 ଓଡ଼ିଆରେ ମୋଟ ଧ୍ୱନି ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି 41ଟି। ପ୍ରଶ୍ନ 12 ଓଡ଼ିଆରେ ମୋଟ ବର୍ଣ୍ଣ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି 50ଟି। ପ୍ରଶ୍ନ 13 ଓଡ଼ିଆରେ ହ୍ରସ୍ୱ ସ୍ୱର କେତୋଟି ଅଛି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ 6ଟି। ପ୍ରଶ୍ନ 14 ନିମ୍ନୋକ୍ତ କେଉଁଗୁଡ଼ିକ ହ୍ରସ୍ୱ ସ୍ୱର ଅଟନ୍ତି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ଅ ହ୍ରସ୍ୱଇ ହ୍ରସ୍ୱଉ ହ୍ରସ୍ୱରୁ ଏ। ପ୍ରଶ୍ନ 15 ଓଡ଼ିଆରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ 39ଟି। ପ୍ରଶ୍ନ 16 ଓଡ଼ିଆରେ କେତୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି 25ଟି। ପ୍ରଶ୍ନ 17 ଓଡ଼ିଆରେ କେତୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି 14ଟି। ପ୍ରଶ୍ନ 18 ନିମ୍ନୋକ୍ତ କେଉଁଗୁଡ଼ିକ ତାଳବ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ଚ ଛ ଜ ଝ ନ୍ୟ। ପ୍ରଶ୍ନ 19 ନିମ୍ନୋକ୍ତ କେଉଁଗୁଡ଼ିକ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି ତ ଥ ଦ ଧ ନ। ପ୍ରଶ୍ନ 20 ନିମ୍ନୋକ୍ତ କେଉଁଟି ଏକ ନାସିକ ବର୍ଣ୍ଣ ଅଟେ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ନ। ଆଜିର ହୋମୱାର୍କ ପ୍ରଶ୍ନ ରାମ ଜଣେ ଭଲ ପିଲା ଏଠାରେ ବିଶେଷଣ ପଦ କେଉଁଟି? ମୋର ପ୍ରିୟ ସାଙ୍ଗମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ।